ତ ଦାଦୁ ଆମେ ରାତି 12ଟାରେ ଆର୍ୟନର ବଏଜ୍ ହଷ୍ଟେଲ ଝରକା ବାଟେ ଓହ୍ଲାଇ ତଳକୁ ଆସି ବୁଲିବା ପାଇଁ ବାହାରକୁ ଆସିଛୁ। ଏଠି ଆସିଛୁ ଆମେ ଛାଡ଼ିଦେଲୁ ସାତଟା ନିବାସ ଆଗକୁ ଆପଣ ଦେଖିପାରୁଛନ୍ତି। ଏଇ ଦେଖନ୍ତୁ ଏଇ ସାର୍ ଏଇ ହେଉଛି 8 ତାଲା ବିଲ୍ଡିଂ। ଓକେ ଓକେ ସାର୍ ଚାଲନ୍ତୁ ସାର୍ ଆପଣ ବହୁତ ଥକି ହେଲେଣି ମୁଁ ଜାଣିପାରୁଛି। ଆମେ ହଷ୍ଟେଲକୁ ଏବେ ଯିବା ସିଓର। ହଁ ବସ୍ ଷ୍ଟପ୍ ଇଏ ସାର୍ ଦିସ୍ ଇଜ୍ ଦ ବସ୍ ଷ୍ଟପ୍। ଚାଲନ୍ତୁ ସାର୍ ଚାଲନ୍ତୁ ନିଶ୍ଚିତ ଭାବରେ ଚାଲନ୍ତୁ ମୁଁ ଆପଣଙ୍କୁ ବୁଲିବା ପାଇଁ ନେଇଯିବି। ସାର୍ ଚାଲନ୍ତୁ ସାର୍ ଆପଣ ମୋବାଇଲ ଦିଅନ୍ତୁ ସାର୍ ଚାଲନ୍ତୁ ସାର୍ ଏଇ ଆଇ ସାର୍ ଅପର୍ଣ୍ଣାକୁ ଦେଖାନ୍ତୁ ଆଇ ଦିସ୍ ଇଜ୍ ଦ ଅପର୍ଣ୍ଣା। ଲାଇଟ୍ ଦେଖାଉଛି ଖାଲି କିଛି ଟିକେ ଲାଇଟ୍ ହଁ ଦେଖାଉଛି। ଥାଉ ସାର୍ ଦିସ୍ ଇଜ୍ ଦ 8 ତାଲା ବିଲ୍ଡିଂ। କ'ଣ କୁହନ୍ତି 8 ଫ୍ଲୋର ଫ୍ଲାଟ୍ କରିବାର ଥିଲା ଦେଖା ବି ହବନି ରାତିର। ଉପରଠୁ ତଳକୁ ଆଉ ଦିସ୍ ଇଜ୍ ଦ +3 କମର୍ସ ମେସ୍। ଦେଖନ୍ତୁ ନିଶ୍ଚିତ ଭାବରେ ହଉ ଚାଲନ୍ତୁ ଆମେ ସାର୍ ରୁମ୍କୁ ଯିବା। ଅବଶ୍ୟ ଟିକେ ଚଢ଼ିବା ପାଇଁ ପଡ଼ିବ କାହିଁକିନା ମୋ ରୁମ୍ 2nd ଫ୍ଲୋର। ନିଶ୍ଚିତ ଭାବରେ ଦେଖନ୍ତୁ ଚାଲନ୍ତୁ ସାର୍ ନିଶ୍ଚିତ ଭାବରେ ଚାଲନ୍ତୁ। ଭିଡ଼ିଓଟା ରାତିରେ କରି ହଁ ସେ ଗଲାବେଳକୁ ଉପରକୁ ଉଠିଆ ବେଳର ଭିଡ଼ିଓଟା କରି। ହଁ ନିଶ୍ଚିତ ସାର୍ ସାର୍ ଏବେ ଟିକେ ବନ୍ଦ କରିଦେଲି ଭିଡ଼ିଓଟା ଲମ୍ବା ହେଇଯିବ। ଏବେ ଆମ ସାଙ୍ଗରେ ଜଏନ୍ କରିଛନ୍ତି ଶଙ୍କୁଆ ଭାଇ ଏବଂ ପୁଟି ସାର୍। ସାର୍ ନମସ୍ତେ ସାର୍। ସାର୍ ଚାଲନ୍ତୁ ଆପଣଙ୍କୁ ସାର୍ ମୁଁ ବୁଲେଇବା ପାଇଁ ନେବି ସାର୍ ନିଶ୍ଚିତ ଭାବରେ। ସାର୍ ଟିକେ ଚାଲନ୍ତୁ ସାର୍। ହଁ ସାର୍ ଏବେ ବନ୍ଦ କରିଦେଲି ସାର୍ ଆମେ ଟିକେ ବାହାରେ ବୁଲତେ ଯିବା ସେଇଠି ସାର୍ ବ୍ଲଗ୍ଟା କରିବା ନା କ'ଣ କହୁଛନ୍ତି ସାର୍? ସାର୍ ମାନେ ଆପଣ 3 ଜଣ ଚାଲିଛନ୍ତି ସାର୍। ହଁ ତ ଏବେ ମୁଁ ତ ଆସୁନି ଭିଡ଼ିଓ ଛାଡ଼ ଚାଲିଛନ୍ତି ସାର୍ ଟ୍ରକ୍ ଟାଇମ୍ଟା ଆସୁଛି ସାର୍। ହଉ ଛାଡ଼ନ୍ତୁ ସାର୍। ଏଇଟା ଏଇ ଶଙ୍ଖା ଭାଇ ଏଇ ଆମର ତପନ ଦାଦୁ ଏଇ ପୁଟି ଆଇ ନମସ୍କାର ସାର୍ ନମସ୍କାର। ଏଇ ଆମ ଲୋକନାଥ ତପନ ଭାଇ ବିକ୍ରମ ପୁଟି ଏ ତ ମୁଁ ନିଜେ ଆଉ ମୋହନ କଥା ଟର୍ଚ୍ଚ ସାର୍ ସାର୍ ଆମେ ଆଉ କ'ଣ କରିବା ସାର୍? ଏବେ ହଷ୍ଟେଲକୁ ଫେରୁଛେ ସାର୍। ଆଜ୍ଞା ସାର୍ କେମିତି ଲାଗିଲା ଆଜି ଆଡ଼ଭେଞ୍ଚରଟା କୁହନ୍ତୁ? ବହୁତ ଭଲ ଲାଗିଲା ସାର୍। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛନ୍ତି ଆପଣ? ଆଜ୍ଞା ସାର୍ ମୁଁ ତ ସେକେଣ୍ଡ ଟାଇମ୍ ପାଇଁ ଆସିଛି। ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ହଉ ହଷ୍ଟେଲରୁ ବସିକି ଆସିଛି। ହଉ ଆଉ ମୋ ରୁମ୍ଟା ସାର୍ ମୁଁ କାଟି କୁଟାକି ସବୁ ରେଡ଼ି ରଖିଥିଲି। ଝରକା ସବୁ ଉଲ୍ଲେଖ ତଳକୁ କେମିତି ଲାଗୁଛି ସାର୍ କୁହନ୍ତୁ? ପୁଣି ଚଢ଼ିବାକୁ ପଡ଼ିବ। ହଁ ନିଶ୍ଚିତ ସାର୍। ହ୍ୟାଣ୍ଡ ଏକ୍ସରସାଇଜ ନିଶ୍ଚିତ ଭାବରେ କିନ୍ତୁ ଆମେ ପରୀକ୍ଷାରେ ସିଟ୍ ଫେଲ୍ ଆରେ ବାୟୋଲୋଜି ପରୀକ୍ଷା ତ ବାୟୋଲୋଜି ଆରେ ରମେଶ ସାର୍ ଘୁଷେଇ ପାସ୍ କରିଦେଇଛନ୍ତି। କାହିଁ ଟେନସନ୍? ଆରେ କିନ୍ତୁ ତାଙ୍କର ପାସ୍ କରିଦେଇଛନ୍ତି। ଆମେ କିନ୍ତୁ ଫେଲ୍ ହେବା। ଆମେ ତ ଫେଲ୍ ହେବା। ସିଓର ସାର୍ ଚାଲୁ ସାର୍ ଏବେ ଯିବା ସାର୍। ଏଇଟା ଫାଷ୍ଟ ଫଟୋ ହେଉଛି। ପୂର୍ବରୁ କରିଥିଲି ଯାଇ ଖାଇଦେଲି ଏଇଟା ସାର୍ 8 ତାଲା ବିଲ୍ଡିଂଟା ସାର୍ ଦେଖନ୍ତୁ ସାର୍ ଉପରକୁ ଦେଖି ହେଉନି ସାର୍। ଛାଡ଼ ଦେଖି ହେଉନି ଭାଇ। ଏଇଟା ହେଉଛି କମର୍ସ ମେସ୍ ସାର୍ +3। ୟେସ୍ ସାର୍ ଚାଲନ୍ତୁ ଭାଉଜଙ୍କ ଘରକୁ ଯିବା। ଓ ସାର୍ ସାର୍ ମୋବାଇଲରେ ସାର୍ ଅଲଗା ଆଡ଼େ ବୁଝିଥିବେ ସାର୍। ମୋବାଇଲରେ ନୁହେଁ ପୁରା ରିଏଲ୍ କାଟିଲା ଏଇଟା ମୁଁ ନିଜେ ବନ୍ଦ କରୁଛେ। ହଁ ଏବେ ଫିନିଶ୍ ହେଇଦେଲା। ଆମେ ଉପରୁ ଚଢ଼ିଛୁ ସେଇଟା ଦେଖିବା। ଚାଲନ୍ତୁ ସାର୍ ଚାଲନ୍ତୁ। ହଁ ବାସ୍ ଏଇ ତ ହେଉଛି ସାର୍ ହେଉଛି ଚାଲ। Oh.